ବାର ମାସରେ ତେର ଜାତ ଉତ୍କଳୀୟ ସଂସ୍କୃତିର ଏହି ମହାନ ପରମ୍ପରା ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଏହି ଅବସରରେ ପୁରପଲ୍ଲୀରେ ପାଳିତ ହୋଇଥାଏ ଅନେକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା। ସେହି ଯାନିଯାତ୍ରାଗୁଡ଼ିକ ମଧ୍ୟରେ ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପ୍ରତିପାଦ ପର୍ଯ୍ୟନ୍ତ ପାଳିତ ହୋଇଥାଏ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଆଷାଢ଼ ମାସରେ ଘୋଷଯାତ୍ରା ପରେ ଶ୍ରାବଣ ମାସରେ ପାଳିତ ହୋଇଥାଏ ପ୍ରସିଦ୍ଧ ଝୁଲଣ ଯାତ୍ରା। ବର୍ଷାକାଳୀନ ଏହି ଯାତ୍ରାର ଅନ୍ୟ ନାମ ପ୍ରାବଟ ରାସ ବୋଲି ଲୋକମୁଖରେ ଚର୍ଚ୍ଚା ହୁଏ। ଏହା ଗୌଡ଼ିଆ ସମ୍ପ୍ରଦାୟର ପ୍ରତୀକ ବଜ୍ରଧାମରେ ଅନୁଷ୍ଠିତ ଶ୍ରୀକୃଷ୍ଣ ରାସଲୀଳାର ଅନୁସରଣରେ ପାଳିତ ହୋଇଥାଏ। ଐତିହାସିକ ଓ ଗବେଷକମାନଙ୍କ ମତରେ ଓଡ଼ିଶାରେ ଝୁଲଣ ଯାତ୍ରା 1550 ଖ୍ରୀଷ୍ଟାବ୍ଦରୁ 1560 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରତାପ ରୁଦ୍ର ଦେବଙ୍କ ଶାସନ କାଳରେ ଶେଷ ଅଙ୍କରେ ଶ୍ରୀ ଚୈତନ୍ୟ ଦେବ ଓ ରାଜଗୁରୁ ଗୋଦାବରୀ ମିଶ୍ରଙ୍କ ଉଦ୍ୟମରେ ରାଜାନୁଗ୍ରହରୁ ପ୍ରଚଳିତ ହୋଇଆସୁଛି। ରାଜ୍ୟରେ ଏହି ସମୟରେ ଏହି ଯାତ୍ରା ପାଳିତ ହୁଏ। ଆଉ ଏହି ଅବସରରେ ଯାଜପୁର ଜିଲ୍ଲାରେ ମଧ୍ୟ ପାଳିତ ହୋଇଥାଏ ଏହି ଝୁଲଣ ଯାତ୍ରା। ହେଲେ କରୋନା କଟକଣା ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। କେବଳ ବିଧି ରକ୍ଷା ନିମନ୍ତେ ନିରାଡମ୍ବର ଭାବରେ ପାଳିତ ହେଉଛି ଚଳିତ ବର୍ଷର ଝୁଲଣ ଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ପଞ୍ଚାୟତ ସ୍ଥିତ ରାୟପଡ଼ାଠାରେ ଶ୍ରୀ ଶ୍ରୀ ଗୋପାଳଜୀଉ ମନ୍ଦିରରେ ପାଳିତ ହେଉଛି ଚଳିତ ବର୍ଷର ଝୁଲଣ ଯାତ୍ରା। ପ୍ରଥମ ଦିବସରେ ସେବାୟତମାନେ ରୀତିନୀତି ଅନୁଯାୟୀ ସ୍ନାନ ବେଶ ଶୋଇବା ବିଛଣା ସାଙ୍ଗକୁ ଝୁଲଣ ବିମାନ ସଜେଇ ଦେଇଥାନ୍ତି। ଆଉ ପରେ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ଜିଉଙ୍କ ସ୍ନାନ କରାଯିବା ପରେ ବିଭିନ୍ନ ବେଶ କରାଯାଇ ବିଭିନ୍ନ ଫୁଲରେ ସଜାଯାଏ। ପରେ ପରେ ଭୋଗ ଦୀପ ନୈବେଦ୍ୟ ଅର୍ପଣ କରାଯାଏ। ଜିଉଙ୍କୁ ମନ୍ଦିର ବେଢ଼ାରୁ ମନ୍ତ୍ର ଧ୍ୱନି ସହ ହରିବୋଲ ହୁଳହୁଳିରେ ଝୁଲଣ ବିମାନକୁ ଅଣାଯାଇ ଝୁଲାଯାଇଥାଏ। ପରେ ସାନ୍ଧ୍ୟ ଆଳତି ପରେ ଜିଉଙ୍କୁ ମନ୍ଦିର ଭିତରକୁ ନିଆଯାଇଥାଏ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲେ ମଧ୍ୟ ଭକ୍ତମାନଙ୍କୁ ଏଠାକୁ ସୀମିତ ସଂଖ୍ୟକ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରା ପୂର୍ଣ୍ଣମୀ ଦିନ ଯାଏ ଚାଲିବ ବୋଲି ଜଣାପଡ଼ିଛି। ଜିଲ୍ଲାର ଅନ୍ୟତମ ସ୍ଥାନ ହରିପୁର ଅଞ୍ଚଳରେ ମଧ୍ୟ ଏହି ଝୁଲଣ ଯାତ୍ରା ପ୍ରତିବର୍ଷ ଖୁବ୍ ଜାକଜମକରେ ପାଳିତ ହୋଇଥାଏ। କିନ୍ତୁ ମହାମାରୀ କରୋନା ସବୁକିଛିକୁ ନଷ୍ଟ କରିଦେଲା ବୋଲି ଝୁଲଣ ଯାତ୍ରା ଅନୁଷ୍ଠାନ ସହ ଜଡ଼ିତ କର୍ମକର୍ତ୍ତାମାନେ କହନ୍ତି। ଯଦି ପ୍ରଭୁଙ୍କ ଦୟା ଥାଏ ତାହେଲେ ଆସନ୍ତା ବର୍ଷ ଖୁବ୍ ଜାକଜମକରେ ପାଳିତ ହେବ ବୋଲି ସେମାନେ ଜଣାଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।